ଦେଖନ୍ତୁ, ଆଜି କେବଳ କଂଗ୍ରେସ ନୁହେଁ ସାର୍, ଓଡ଼ିଶାବାସୀ ମନେ ପକାଉଛନ୍ତି ଲକ୍ଷ୍ମଣ ମଲ୍ଲିକକୁ, ଓଡ଼ିଶାବାସୀ ମନେ ପକାଉଛନ୍ତି ବାସୁଦେବ ମହାପାତ୍ରଙ୍କୁ, ଏଠିକାର ନିର୍ବାଦୀୟ ନେତା ବସନ୍ତ ବିଶ୍ୱାଳଙ୍କୁ, ଏ ଜଗତସିଂହପୁର ମାଟିର ଯେଉଁମାନେ ପ୍ରତିଷ୍ଠା ଲାଭ କରିଥିଲେ ଜଗତସିଂହ ମାଟିରୁ ଆସି ପୁରା ଓଡ଼ିଶାରେ, ସେପରି ବ୍ୟକ୍ତିତ୍ୱ ଏବଂ ତାଙ୍କର ସରଳ ଜୀବନଯାପନ, କଂଗ୍ରେସକୁ ଭଲ ପାଇବା ଏବଂ କଂଗ୍ରେସ ସଂଗଠନକୁ ମଜବୁତ ରଖିବା ଏବଂ ସମସ୍ତଙ୍କ ପ୍ରତି ଯେଉଁପରି ତାଙ୍କ ବିଚାରଧାରା ଥିଲା, ତାହା ଆଜି ମିଳିବା କଷ୍ଟକର ହେଇଯାଉଛି। ତେଣୁ ଏହିପରି ମହାନ ବ୍ୟକ୍ତିଙ୍କର ଆଜି ଦଶମ ସାଧାରଣ ସଭା, ଏଥିରେ ଆଲୋଚନା ମାଧ୍ୟମରେ ନୂଆ ପିଢ଼ି ଜାଣିବା ଉଚିତ ଯେ ରାଜନେତାର କର୍ତ୍ତବ୍ୟ କ'ଣ, କାମ କେମିତି କରୁଥିଲେ, ତାଙ୍କ ଜୀବନୀ ପଢ଼ିବା ଉଚିତ ଏବଂ ନିଜକୁ ସେହି ସେବା ମନୋବୃତ୍ତିରେ ନିୟୋଜିତ କରିବା ଉଚିତ। ମୁଁ ବ୍ୟକ୍ତିଗତ ଭାବରେ, ଯେହେତୁ ମୁଁ ସମାଜ କାର୍ଯ୍ୟକ୍ରମରେ ଅଛି, ସମାଜ କାର୍ଯ୍ୟକ୍ରମ କରୁଛୁ, ରାଜନୀତିରେ ମଧ୍ୟ ଅଛୁ ଏବଂ ଏହିପରି ବ୍ୟକ୍ତିତ୍ୱଙ୍କୁ ଆମେ ଅନୁସରଣ କରୁଛୁ, ଯେଉଁମାନଙ୍କୁ ଆମେ ଆଧାର କରି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିପାରିବୁ ଏବଂ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଦଳ ମଧ୍ୟ ଏହିମାନଙ୍କୁ ଯଦି ସ୍ମରଣ କରିବ, ତା ନିଶ୍ଚିତ ରୂପେ ପୁଣି ଲୋକପ୍ରିୟତା ତାର ହାସଲ କରିପାରିବ ଏବଂ ଲୋକସ୍ତ ରହିପାରିବ। ଦେଖନ୍ତୁ, ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକର ଆଜି ଦଶତମ ସାଧୋତ୍ସବ, ଏହି ଉପଲକ୍ଷେ ଜଗତସିଂହପୁର ଜିଲ୍ଲାରେ ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟି ଆନୁକୂଲ୍ୟରେ ତାଙ୍କର ଶ୍ରଦ୍ଧାଞ୍ଜଳି ସେବା କରାଯାଉଛି। ଲକ୍ଷ୍ମଣ ମଲ୍ଲିକ ଜଣେ ଦରଦୀ ମଣିଷ ଥିଲେ। ଜଗତସିଂହପୁର ଜିଲ୍ଲାରେ ସବ୍ଡିଭିଜନ୍ ତିଆରି କରିବା, ମ୍ୟୁନିସିପାଲିଟି ତିଆରି କରିବା ଏବଂ ଅନେକ ବିକାଶମୂଳକ କାର୍ଯ୍ୟରେ ତାଙ୍କର ଅବଦାନ ଯଥେଷ୍ଟ ଅଧିକ। ସେଥିପାଇଁ ଜଗତସିଂହପୁର ଲୋକ ତାଙ୍କୁ ଭୁଲି ପାରନ୍ତିନି, ଭୁଲି ପାରିବେ ନାହିଁ। ସେଇଥିପାଇଁ ଆଜି ଜଗତସିଂହପୁର ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟି ଆନୁକୂଲ୍ୟରେ ଏ ସାଧୋତ୍ସବ କରାଯାଉଛି, ବସନ୍ତ ବାବୁଙ୍କୁ ମଧ୍ୟ କରାଯାଉଥିଲା। ଏବଂ ଜଗତସିଂହପୁର ଜିଲ୍ଲାରେ ଯେଉଁ ମହାମନୁଷ୍ୟମାନେ ଜଗତସିଂହପୁର ପାଇଁ ତ୍ୟାଗ ଦେଇ ତାଙ୍କର ଜୀବନ ଉତ୍ସର୍ଗୀକୃତ କରିଛନ୍ତି, ପର୍ଯ୍ୟାୟକ୍ରମେ ସମସ୍ତଙ୍କର ଏ ଶ୍ରଦ୍ଧାଞ୍ଜଳି ସଭା ଆମେ ଆୟୋଜନ କରିବୁ ଏବଂ କରୁଛୁ ମଧ୍ୟ।